ଗଭୀର ସମୁଦ୍ର ମଧ୍ୟରେ ବାଂଲାଦେଶରୁ ମାଛ ମାରିବାକୁ ଆସିଥିବା ବାଂଲାଦେଶୀ ବୋଟ୍ ସହିତ 20 ଜଣ ମତ୍ସ୍ୟଜୀବୀଙ୍କୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଉଦ୍ଧାର କରି ନେହେରୁ ବଙ୍ଗଳା ମାଛଧରା ବନ୍ଦରକୁ ଆଣିବା ପରେ ମେରାଇନ୍ ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଉଦ୍ଧାର ହୋଇଥିବା ବାଂଲାଦେଶୀ ମତ୍ସ୍ୟଜୀବୀମାନଙ୍କର କହିବା ଅନୁଯାୟୀ ଡିସେମ୍ବର 7 ତାରିଖରେ ମାଛ ମାରିବାକୁ ସମୁଦ୍ରକୁ ଆସିବା ପରେ 11 ତାରିଖରେ ଗଭୀର ସମୁଦ୍ର ମଧ୍ୟରେ ମାଛଧରା ବୋଟ୍ଟିର ଇଞ୍ଜିନ୍ ଖରାପ ହୋଇଯିବା ପରେ ବୋଟ୍ ମାଲିକଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଯାହା ଖାଦ୍ୟ ଆଣିଥିଲେ ତାହା ସରିଯିବା ପରେ ବୋଟ୍ଟି ଭାସି ଭାସି ଭାରତୀୟ ସୀମା ମଧ୍ୟରେ ପ୍ରବେଶ କରିବା ପରେ 8 ଦିନ ହେବ ଉପବାସରେ ରହିଥିବା ମତ୍ସ୍ୟଜୀବୀମାନେ ପାରାଦ୍ୱୀପ ଅଞ୍ଚଳର ବୋଟ୍କୁ ଦେଖି ସାହାଯ୍ୟ ମାଗିବା ପରେ ବାଂଲାଦେଶ ବୋଟ୍ଟିକୁ ଉଦ୍ଧାର କରି ସ୍ଥାନୀୟ ମତ୍ସ୍ୟଜୀବୀମାନେ ପାରାଦ୍ୱୀପ ମାଛଧରା ବନ୍ଦର ମଧ୍ୟକୁ ଆଣିବା ସହିତ ଘଟଣାସ୍ଥଳରେ ପାରାଦ୍ୱୀପ ମେରାଇନ୍ ପୁଲିସ୍ ପହଞ୍ଚି ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରି ମେରାଇନ୍ ଥାନାକୁ ଆଣିବା ପରେ ନେହେରୁ ବଙ୍ଗଳା ମେରାଇନ୍ ଥାନାରେ ପାରାଦ୍ୱୀପ ଏଏସ୍ପିଙ୍କ ସମେତ 2 ମେରାଇନ୍ ଥାନା ଅଧିକାରୀ ମତ୍ସ୍ୟ ବିଭାଗ ଏବଂ ଇଣ୍ଡିଆନ୍ କୋଷ୍ଟଗାର୍ଡର ଅଧିକାରୀମାନେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ପାରାଦ୍ୱୀପର ସୋମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।